ଏତେ କାଠିକୁଟା ଖୁଣ୍ଟି ଖୁଣ୍ଟି ଆଣି ଥଣ୍ଟେ ଥଣ୍ଟେ ବୁଣେ ଛୋଟିଆ ବସା, ସେହି ତା ମହଲ ରତ୍ନ ସିଂହାସନ, ବା ବତାସକୁ ସେହି ଭରସା। ଆଧୁନିକତାର ସମାଜ ଗଢ଼ିବା ଲକ୍ଷ୍ୟରେ ମନୁଷ୍ୟ ବଣ ଜଙ୍ଗଲ ସଫା କରିବା ସହ ବଡ଼ ବଡ଼ ଅଟ୍ଟାଳିକା ଗଢ଼ିବାରେ ବ୍ୟସ୍ତ ଏ ସଭ୍ୟ ସମାଜ। ମନୁଷ୍ୟର ଏହି ଆଧୁନିକତା କାରଣରୁ ପୃଥିବୀରେ କ୍ରମଶଃ ଲୋପ ପାଇବାରେ ଲାଗିଛନ୍ତି ବନ୍ୟଜନ୍ତୁ ଓ ପଶୁପକ୍ଷୀ। ଏହି କ୍ରମରେ ଗାଁ ଦାଣ୍ଡରେ ଶୁଭୁନି ବାଇ ଚଢ଼େଇର କିଚିରି ମିଚିରି ଶବ୍ଦ। ବାଇଆ ଚଢ଼େଇ ବା ସମସ୍ତେ କହନ୍ତି ବାଇ ଚଢ଼େଇ, ତାର ତଳମୁହା ବସା ବୁଣିବାର ପ୍ରଣାଳୀ ସବୁ ବିହଙ୍ଗମ ଠାରୁ ଭିନ୍ନ। ସେମାନଙ୍କ କିଚିରି ମିଚିରି ରାବ ଲୋକଙ୍କ ମନକୁ ବେଶ ଆନନ୍ଦିତ କରିଥାଏ। ସେଥିପାଇଁ ତ କବି, ଭାବୁକ ଓ ଲେଖକମାନେ ବାଇ ଚଢ଼େଇକୁ ଦେଇଛନ୍ତି ସ୍ୱତନ୍ତ୍ର ପରିଚୟ। ସାଧାରଣତଃ ସନ୍ତସନ୍ତିଆ ସ୍ଥାନ ତଥା ସୁଉଚ୍ଚ କଣ୍ଟା ଜାତୀୟ ଗଛ ଯେମିତିକି ଖଜୁରୀ, ନଡ଼ିଆ, ବାବୁଲ ଓ ତାଳବୃକ୍ଷ ଉପରେ ତିଆରି କରିଥାଏ ତାହାର ସେହି ଅନନ୍ୟ ତଳମୁହା ବାୟା ବସା। କିନ୍ତୁ ଦେଖିବାକୁ ଗଲେ ବାଇ ଚଢ଼େଇଙ୍କ ବଂଶବୃଦ୍ଧି ଆଜି ବିଲୁପ୍ତ ହେବାକୁ ବସିଛି। ପ୍ରାକୃତିକ ବିପର୍ଯ୍ୟୟ ଓ ଜଙ୍ଗଲ ଧ୍ୱଂସ ହେତୁ ଅନେକ ସ୍ଥାନରେ ଆଉ ଦେଖିବାକୁ ମିଳୁନାହିଁ ବାଇ ଚଢ଼େଇ ଓ ତାର ସେହି ତଳମୁହା ବାୟା ବସା, ଓ ଶୁଣିବାକୁ ମିଳୁନାହିଁ ସେମାନଙ୍କ ସେହି କିଚିରି ମିଚିରି ଶବ୍ଦ। ଆଦିବାସୀ ଅଧ୍ୟୁଷିତ ଗଜପତି ଜିଲ୍ଲାରେ ମଧ୍ୟ ବହୁ ବର୍ଷ ପୂର୍ବେ ବାଇ ଚଢ଼େଇଙ୍କ ଥିଲା ପ୍ରମୁଖ ବାସସ୍ଥାନ, କିନ୍ତୁ ବର୍ତ୍ତମାନ କ୍ରମଶଃ ସେମାନଙ୍କ ବଂଶ ଲୋପ ପାଇବାରେ ଲାଗିଛି, ଯାହାକୁ ନେଇ ଚିନ୍ତାରେ ପରିବେଶବିତ୍ ଓ ବୁଦ୍ଧିଜୀବୀ। ଆଜିକାଲି ଦେଖାଯାଉଛି ଏଇ ଯେଉଁ ପ୍ରାକୃତିକ ଜଳବାୟୁର ପରିବର୍ତ୍ତନ, ପୁଣି ବୃକ୍ଷରାଜି ସେମାନଙ୍କର ବାସ କରିବା ପାଇଁ ଯେଉଁ କଣ୍ଟା ଜାତୀୟ ଉଦ୍ଭିଦ ଲାଇକ୍ ତାଳ, ଖଜୁରୀ ଏଗୁଡ଼ାକ ମଧ୍ୟ ଲୋପ ପାଇଲାଣି, ଏବଂ ସେମାନଙ୍କର ଯେଉଁ ଖାଦ୍ୟପେୟ ଭିତରେ ଯେଉଁ ସମୟରେ ଆଦାୟ ହେବା କଥା ଆମେ ସେହି ସମୟରେ ଖାଦ୍ୟଶସ୍ୟ ସେମାନଙ୍କୁ ମିଳୁନି। ଏଇଭଳି ଭାବରେ ସେମାନଙ୍କର ଧୀରେ ଧୀରେ ବଂଶ ଲୁପ୍ତ ହେବାକୁ ଲାଗିଲାଣି। ପିଲା ଯେତେବେଳେ ଅଝଟ ହୁଏ ସେତେବେଳେ ପିଲାକୁ ଧରି ମା ଗୀତ ଗାଇଥାଏ, ବାଇ ଚଢ଼େଇରେ ବାଇ ଚଢ଼େଇ ତୋମା ଯାଇଛି ଗାଈ ଚରାଇ, ଗହିର ଗହିରୁ ଆଣିବ ତ ପାଚିଲା ବେଲ, ଖୁଆଇ ପିଆଇ କରିବ ଗେଲ। ଆଜି ଆଉ କେବଳ ମା ତୁଣ୍ଡରେ ଏଇ ଗୀତ ରହୁଛି, କିନ୍ତୁ ବାଇ ଚଢ଼େଇ ନାହିଁ, ବାୟାବସା ନାହିଁ, ଗଛ ନାହିଁ, କିଛି ନାହିଁ। ମଣିଷମାନେ ବାଇ ଚଢ଼େଇକୁ ସ୍ୱତନ୍ତ୍ର ଭାବେ ଦେଖିଲେ ମଧ୍ୟ ତା'ର ସଜାଗ, ତାଙ୍କୁ କିଭଳି ଆମେ ଜାଗ୍ରତ ନେଇପାରିବା, ଗୋଟେ ପ୍ରକୃତିର ଗୋଟେ ସୌନ୍ଦର୍ଯ୍ୟକୁ ଆମେ କିଭଳି ଭାବେ ଜାଗ୍ରତ କରି ରଖିପାରିବା, ସବୁବେଳେ ଯେମିତି ସମସ୍ତଙ୍କ ପାଖରେ ସେ ରହିପାରିବ। ଏବେ ଦେଖନ୍ତୁ ବିଦ୍ୟାଳୟ ପାଠ୍ୟପୁସ୍ତକରେ ଥିବା ବାଇ ଚଢ଼େଇ ଓ ପିମ୍ପୁଡ଼ି ଭାଇର କବିତା, ଯାହା ଛୋଟ ଛୋଟ ପିଲାଙ୍କୁ ବାଇ ଚଢ଼େଇ ପ୍ରତି ଏକ ନୂଆ ଭଲ ପାଇବା ସୃଷ୍ଟି କରିଥିଲା। ବାଇ ଚଢ଼େଇର ବାୟାବସାକୁ ଦେଖି କବି ମନରେ ଆସିଥାଏ ଅସରନ୍ତି ଭାବନା, ବାଇ ଚଢ଼େଇର ଝଡ଼ ବତାସକୁ ଖାତେ ନଥାଏ, ପବନରେ ଦୋହଲୁଥାଏ ବାଇ ଚଢ଼େଇର ଏହି ତଳମୁହା ବାୟାବସା, ତାର ମନ ଆଉ ହୃଦୟ ସତେ ଯେମିତି ଅପୂର୍ବ ମୂର୍ଚ୍ଛନାରେ ଆନ୍ଦୋଳିତ ହେଉଥାଏ। ତେଣୁ ଏମାନଙ୍କ ସୁରକ୍ଷା ପ୍ରତି ସରକାର ସଜାଗ ହେବା ନିହାତି ଜରୁରୀ ବୋଲି ମତ ଦେଇଛନ୍ତି ପ୍ରକୃତି ପ୍ରେମୀ। ୟାକୁ ସୁରକ୍ଷା କରିବା ପାଇଁ ଆମର ଜାତୀୟ ତଥା ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ବିଭିନ୍ନ ପ୍ରକାରର ଚେଷ୍ଟା ଚାଲିଛି। ସେମାନଙ୍କ ମଧ୍ୟରୁ ପ୍ରାକୃତିକ ଉପାୟରେ ବଞ୍ଚାଇବା ପାଇଁ ହେଲେ ଏମାନଙ୍କର ବ୍ୟାପକ ଭାବରେ ବୃକ୍ଷରୋପଣ କରିବାକୁ ପଡ଼ିବ, ତାଳ ଗଛକୁ ବହୁତ ମାତ୍ରାରେ ଲଗାଇବାକୁ ପଡ଼ିବ। ତା ସହିତ ନଦୀକୂଳ ଅଞ୍ଚଳଗୁଡ଼ିକରେ ଯଦି କଣ୍ଟା ଜାତୀୟ ଗଛ ବହୁତ ରହିପାରିବେ ତାହେଲେ ଏମାନେ ବର୍ତ୍ତମାନ ଭଲ ବଢ଼ିପାରିବେ। ଗୋଟେ ଗାଁରେ ଯୋଉ ଗାଁରେ ଅଛନ୍ତି ବାଇଚଢ଼େ, ସେ ଗାଁରେ ସବୁ ଆର୍ଟିଫିସିଆଲ ବସା ଫସା କରିକି ଲଗେଇଥିଲୁ, ଆଉ ଏପଟେ ମୋହନା ପଟେ ବି କୋଉ ଏରିଆରେ ଅଧିକ ବାଇଚଢ଼େ ଅଛନ୍ତି ଆପଣ ଟିକେ ଦେଖିକି କହିଲେ, ଆଉ କୋଉ ପ୍ରକୃତି ପ୍ରେମୀ ମାନେ ଇଣ୍ଟରେଷ୍ଟେଡ ଅଛନ୍ତି ସେମାନଙ୍କର ଟିକେ କଣ୍ଟାକ୍ଟ କଲେ ଆମେ ଗୋଟେ ପ୍ରୋଗ୍ରାମ କରିବା ବାଇଚଢ଼େ ବିଷୟରେ, ଗୋଟେ ଆୱାରନେସ ପ୍ରୋଗ୍ରାମ କରିବା ଆଉ ତାର ଇଏ ବି କରିବା। ବାଇ ଚଢ଼େଇକୁ କୃଷକର ବନ୍ଧୁ ବୋଲି କୁହାଯାଏ। ଚାଷୀ ସୁନାର ଫସଲରେ ଲାଗୁଥିବା ରୋଗପୋକ ଦମନ କରିଥାଏ ବାଇଆ ଚଢ଼େଇ, ତାର କାଠିକୁଟାରେ ତିଆରି ସୁନ୍ଦର ଓ ମଜବୁତ ବସା ସମସ୍ତଙ୍କୁ ପ୍ରେରଣା ଦେଇଥାଏ। ହେଲେ ଆଜିର ସମୟରେ ଆଉ ଶୁଭୁନି ଜେଜେମାର ବାଇ ଚଢ଼େଇ ଗୀତ, କି ଗଛ ଡାଳରେ ଦେଖିବାକୁ ମିଳୁନାହିଁ ବାଇ ଚଢ଼େଇ ବସା। ସରକାରଙ୍କ ପକ୍ଷରୁ ଯଦି ଏହି ଚଢ଼େଇମାନଙ୍କ ସୁରକ୍ଷା ପାଇଁ କିଛି ପଦକ୍ଷେପ ନିଆଯାଇପାରନ୍ତା ତାହେଲେ ଏମାନେ ପୃଥିବୀରୁ ବିଲୁପ୍ତ ହେବା ପୂର୍ବରୁ ରକ୍ଷା ପାଇପାରନ୍ତେ। ଗଜପତି ମୋହନାରୁ ଶ୍ରୀହରି ପ୍ରଧାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।